ଏଠାରେ ଉପସ୍ଥିତ ଥିବା ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ ସମସ୍ତେ କିଛି ନା କିଛି ଜାଣିଛେ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଓଡ଼ିଆ ଭାଗବତରେ ଗୋଟିଏ ପଦ ଅଛି, ଗୁରୁକୁ ନ ମାନିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରକୃତ ଗୁରୁ, ପ୍ରଥମ ଗୁରୁ। ପିତାମାତାଙ୍କ ପରେ ଶିକ୍ଷକ ବା ଗୁରୁଜୀ ଗୁରୁମା ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଗୁରୁ, ଗୁର ଅର୍ଥ ଅନ୍ଧକାର ଏବଂ ରୁର ଅର୍ଥ ଅଜ୍ଞାନ, ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଣି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ ଚିର ନମସ୍ୟ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ବୀରସ୍ୱାମୀ, ଯେ କି ଜାତିର ବ୍ରାହ୍ମଣ ଥିଲେ। ଏପରି ତାଙ୍କ ମାତାଙ୍କ ନାମ ଥିଲା ସୀତା ଅମ୍ମା। ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ଠାରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ହୋଇ MA ପାସ୍ କରିଥିଲେ। ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ।